ଆଚ୍ଛା ପିଲାମାନେ, ଆଜି ଆମେ ସମ୍ଭାବ୍ୟତା ଯେଉଁ କାଲି ପଢ଼ିଥିଲେ, ତାର ଉପକ୍ରମ ପଢ଼ିଥିଲେ। ଆଜି ଆମେ ସେଟ୍ ତତ୍ତ୍ୱ ଉପରେ ଆଧାରିତ ସମ୍ଭାବ୍ୟତାର ଧାରଣା, ତା ସମ୍ଭାବ୍ୟତାକୁ ସେଟ୍ର ପ୍ରୟୋଗ କରି ବୁଝିବା। ସେଟ୍ କହିଲେ କ'ଣ ନା, ଆମର ଏ ମନେକର ଗୋଟେ ସେଟ୍ ଅଛି। ଆମେ ସେଟ୍ରେ କେମିତି ଲେଖୁ ନା, ସେଟ୍ର ନାଁ ଦେଉ, ତାକୁ ବ୍ରାକେଟ୍ ଭିତରେ ଯାହାର ତା ଯାହା କିଛି ତାର ଉପାଦାନ ମିଳେ ତାକୁ ଲେଖୁ। ହେଲା ତ? ସେଟ୍ରେ କେମିତି କରିବା ଶୁଣ। ମନେକର ଆମର ଯେଉଁ ଅଛି ମୋଟ ଫଳ, ମନେକର ମୁଦ୍ରାକୁ ଆମେ ଥରେ ଟସ୍ କଲେ, ମୁଦ୍ରାକୁ ଥରେ ଟସ୍ କଲେ କ'ଣ କ'ଣ ଆସିବ? ଏଚ୍ ଆସିବ ଆଉ ଟି ଆସିବ, ଦୁଇଟା ଫଳ ଆସିବ। ଏଇ ଦୁଇଟା ଫଳକୁ ଆମେ କ'ଣ କରିବା ନା, ଗୋଟେ ସେଟ୍ରେ ଲେଖିବା। ଏଟାକୁ ଆମେ ଲେଖିଲେ ସାମ୍ପଲ୍ ସ୍ପେସ୍। କ'ଣ କହିବା? Sample space. Sample ମାନେ ଜାଣିଛ, ସାମ୍ପଲ୍ ଯେଉଁ ଶବ୍ଦ ତାକୁ ତମେ ଶିଖିଛ, ବ୍ୟବହାର କରି ଶିଖିଛ। ଯେତେବେଳେ ଆମେ ଗୋଟେ ଲୁଗା ବା ସାର୍ଟ କିଣି ଯାଉ, ଆମେ ସାମ୍ପଲ୍ ମାଗୁ, ଯେଗୁଡ଼ା ସେଗୁଡ଼ା ସାମ୍ପଲ୍ ଦେଖାଏ, ତାପରେ ଆମେ ସେଥିରୁ ଗୋଟେ ବାଛିକି ଆଣୁ। ସେଇଭଳି ମୁଦ୍ରାକୁ ଟସ୍ କଲେ ସମସ୍ତ ଫଳାଫଳକୁ ନେଇ ଗଠିତ ସେଟ୍କୁ ସାମ୍ପଲ୍ ସ୍ପେସ୍ କୁହାଯାଏ। ଯେତେ ସବୁ ଫଳାଫଳ ଆସିପାରିବ, ସେ ସବୁକୁ ନେଇ ଗୋଟେ ସେଟ୍ କରିବା। ସେ ସେଟ୍କୁ ଆମେ କ'ଣ କହିବା? ସାମ୍ପଲ୍ ସ୍ପେସ୍ ବା ଏସ୍ ବୋଲି ତାକୁ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ କ'ଣ କ'ଣ ଆସିବ? ଏଚ୍ ଆଉ ଟି ଆସିବ। ତେଣୁ ଏଚ୍ ଆଉ ଟି ଦୁଇଟା ଫଳ ହିଁ ଆସିପାରିବ। ତାକୁ ଆମେ ସେଟ୍ ଆକାର ଲେଖିଲେ। ଆଉ ତାର କାର୍ଡିନାଲିଟି କହିଲେ କ'ଣ ନା, କେତୋଟି ଫଳ, ମୋଟ କେତୋଟି ଫଳ ନା ଦୁଇଟି। ତ ତାକୁ ଆମେ ଲେଖିବା କ'ଣ? ଏସ୍ର କାର୍ଡିନାଲିଟି। ତାର ଅର୍ଥ ସାମ୍ପଲ୍ ସ୍ପେସ୍ରେ କେତୋଟି ଅଛି ଉପାଦାନ? ଦୁଇଟା। ତେଣୁ ମୋଟ ଦୁଇଟା ଫଳ ହିଁ ଆସିବ ମୁଦ୍ରାକୁ ଥରେ ଟସ୍ କଲେ। ମୁଦ୍ରାକୁ ଦୁଇଥର ଟସ୍ କଲେ କ'ଣ କ'ଣ ଆସିବ? H H, H T, T H, T T। ବା ମୋଟ କେତେଟା ହେଲା ନା ଚାରିଟା। ଏଇଟା ହେଉଛି ଫୋର୍। ବୁଝିହେଲା? ତିନିଥର ଟସ୍ କଲେ କେତେ ଆସିବ? ତିନିଥର, ଗୋଟେ ମୁଦ୍ରାକୁ ତିନିଥର ବା ତିନୋଟି ମୁଦ୍ରାକୁ ଥରେ, ତିନି ଜଣ ଧରିବେ ଗୋଟେ ଗୋଟେ ମୁଦ୍ରା, ସେମାନେ ତିନିଥର ଟସ୍ କରିବେ। ହେଲା? ତିନିଥର ଟସ୍ କଲେ ତ ତିନିଥର ଟସ୍ କଲେ ତିନିଥର ଆମର କ'ଣ କ'ଣ ଆସିବ ନା, ଏଚ୍ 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 ଆସିବ, ଏଚ୍ ଏଚ୍ ଟି ଆସିବ, ଟି ଏଚ୍ ଟି ଆସିବ। ଏସବୁ ଆମ ଦେଖ, ଆମର H H H T T T H H T H T H T H H ଏସବୁ ଆସିବ। କେତେଟା ନା ଆଠଟା ଆସିବ ମୋଟ। ଲୁଡ଼ୁ ଗୋଟି ମନେକର ଟସ୍, ଲୁଡ଼ୁ ମନେକର ଲୁଡ଼ୁ ଗୋଟି ଗଡ଼େଇବା। ଲୁଡ଼ୁ ଗୋଟି ଗଡ଼େଇଲେ କ'ଣ କ'ଣ ଆସିବ ନା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଯାକ। ତେଣୁ ଯେଉଁ ଛଅଟି ଫଳ ହେଲା, ତାକୁ ନେଇ ଆମେ କ'ଣ କରିବା? ଗୋଟେ ସେଟ୍ କରିବା। ଆଉ ସେ ସେଟ୍ର ମୋଟ ଉପାଦାନ ସଂଖ୍ୟା କେତେ ହେଲା ନା ଛଅ ହେଲା, କାର୍ଡିନାଲିଟି ଛଅ। ଲୁଡ଼ୁ ଗୋଟିକୁ ଥରେ ଗଡ଼େଇବୁ, ହେଲା? ଯଦି ଦୁଇଥର ଗଡ଼ା ହେବ, ଦୁଇଥର ଲୁଡ଼ୁ ଗୋଟି ଗଡ଼େଇବୁ, ନହେଲେ ଦୁଇଟା ଲୁଡ଼ୁ ଗୋଟିକୁ ଥରେ ଗଡ଼େଇବୁ, ତାହେଲେ କ'ଣ ହେବ? ଏପଟେ ଏକ, ଏପଟେ ଏକ, ସେପଟେ ଏକ ଆସିପାରିବ। ଏହାର ଏକ ସାଙ୍ଗରେ ଦୁଇ ଆସିପାରିବ, ଏକ ତିନି, ଏକ ଚାରି, ଏମିତି ସବୁ ବହୁତ ଗୁଡ଼େ ଆସିପାରିବ। କେତେଟା? 36ଟା ଆସିବ। ଏକ ଏକ, ଏକ ଦୁଇ, ଏକ ତିନି, ଏକ ଚାରି, ଏକ ପାଞ୍ଚ, ଏକ ଛଅ, ଏମିତି ଚାଲିବ। ଦେଖ, ଏଇଟା ଆମର ଅଛି ସବୁ। ଏପଟେ ଗୋଟେ ଲୁଡ଼ୁ ଗୋଟି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଲେଖି ଦିଆହେଲା। ଆଉ ଗୋଟେ ଲୁଡ଼ୁ ଗୋଟିର ଛଅଟା ଫଳ ଅଛି। ଯୋଡ଼ି କରିବା, ଏକ ଏକ, ଏକ ଦୁଇ, ଏକ ତିନି, ଏକ ଚାରି, ଏକ ପାଞ୍ଚ, ଏକ ଛଅ, ଦୁଇ ଏକ, ଦୁଇ ଦୁଇ, ଏମିତି ଚାଲିବ। କେତେଟା? ମୋଟ 36ଟା ଆସିବ ଫଳ। ବୁଝିହେଲା? ଆଚ୍ଛା ହଉ, ତ ଆମେ ସାମ୍ପଲ୍ ସ୍ପେସ୍ କ'ଣ ଜାଣିଲେ। ତାହେଲେ ଆମେ ଜାଣି ୟା ପୂର୍ବରୁ ପଢ଼ିଥିଲେ ଯେ ଗୋଟେ ଘଟଣାର ସମ୍ଭାବ୍ୟତା କହିଲେ ସେ ଘଟଣାର ବାରମ୍ବାରତା ବା ମୋଟ ଫଳ ସଂଖ୍ୟା। ତାକୁ ସେଟ୍ ଆକାର ବୁଝିବା। ଗୋଟେ ଘଟଣାକୁ ଆମେ ଇ ନେବା, ହେଲା? ତାହେଲେ ଇ ର ସମ୍ଭାବ୍ୟତା କ'ଣ କରିବା ନା, P of E equal to ଇ ର ବାରମ୍ବାରତା କୁହା ଇ ର କାର୍ଡିନାଲିଟି ବା ଏସ୍ ର କାର୍ଡିନାଲିଟି। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ମନେକର ମୁଁ କହିଲି, ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ, ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ଯୁଗ୍ମ ଆସିବାର ସମ୍ଭାବନା କେତେ? ଯୁଗ୍ମ ଆସିବାର ସମ୍ଭାବ୍ୟତା କେମିତି କରିବା ନା, ଲୁଡ଼ୁ ଗୋଟି ଗଡ଼େଇବା ମାନେ ମୋଟ ଫଳ ଯେଉଁ କ'ଣ, ତାକୁ କ'ଣ କରିବା? ସାମ୍ପଲ୍ ସ୍ପେସ୍ ନେବା ଆଗ। କେତୋଟି ଫଳ ଆସିପାରିବ ନା, ଲୁଡ଼ୁ ଗୋଟି ଗଡ଼େଇଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଆସିପାରିବ। ଏଇଟା ସାମ୍ପଲ୍ ସ୍ପେସ୍। ପ୍ରଥମେ ଲେଖିବ, ଲୁଡ଼ୁ ଗୋଟି ଗଡ଼େଇଲେ କେତୋଟି ସାମ୍ପଲ୍ ସ୍ପେସ୍ ଆସିପାରିବ? ଏତିକିଟି ଫଳ ଆସିପାରିବ। ୟାଙ୍କ ଭିତରୁ ଆମେ ଘଟଣା କାହାକୁ ନେବା ନା ଯୁଗ୍ମ। ଯୁଗ୍ମ ତ ତିନିଟା ଜାଣିଛ ତମେ, 3 ବାଇ 6 ଜାଣିଛ। ତାକୁ ଆମେ ସେଟ୍ ଆକାରରେ କେମିତି କରିବା? ତାକୁ ଗୋଟେ ସେଟ୍ ନେଇଗଲେ ଇ ଯୁଗ୍ମ ହେଲା ଦୁଇ, ଚାରି, ଛଅ ଯୁଗ୍ମ। ତାହେଲେ ପି ଅଫ୍ ତା ମୋତେ କୁହ, ଏଠି ଏସ୍ ର କାର୍ଡିନାଲିଟି କେତେ ହେଲା ନା ଛଅ। ସେମିତି ଇର କାର୍ଡିନାଲିଟି କେତେ ହେଲା ନା 3। ତାହେଲେ ଇର ସମ୍ଭାବ୍ୟତା କହିଲେ, ଯୁଗ୍ମ ଆସିବାର ସମ୍ଭାବ୍ୟତା ହେଉଛି P of E equal to year କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଆଉ ଇର ବାରମ୍ବାରତା ବାଇ ମୋଟ ଫଳ ସଂଖ୍ୟା ଲେଖିବାକୁ ପଡ଼ୁନି, ସହଜରେ ଲେଖିପାରିବା ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଉଛି 3, ଏସ୍ର କାର୍ଡିନାଲିଟି ହେଉଛି 6। 3 ବାଇ 6 କେତେ? 1 ବାଇ 2। ବୁଝିଲା? ଏମିତି ବହୁତ ଗୁଡ଼ା ହେଇପାରିବ। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା। ହେଲା, ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ନିମ୍ନ ଫଳ ଗୁଡ଼ିକ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ହେଲା, ତ ତାକୁ ଆମେ ସେଟ୍ ଆକାରରେ କରିବା। ଫଳ ଏକ ଅଯୁଗ୍ମ, ଫଳ 4ରୁ ବଡ଼, ଫଳ 5ରୁ ସାନ ବା ସମାନ, ଫଳ ଏକ ମୌଳିକ ସଂଖ୍ୟା। ତ ଚାରୋଟି ଅଛି, ତାକୁ ଆମେ କେମିତି କରିବା ଶୁଣ। ପ୍ରଥମେ କ'ଣ କରିବା ନା ମୋଟ ଫଳ କ'ଣ କ'ଣ ଆସିପାରିବ? ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ନିମ୍ନ ଫଳ ଆସିବ। ଏଇ ଫଳ ଆସିବା ପୂର୍ବରୁ ଆମେ କ'ଣ କରିବା? ସାମ୍ପଲ୍ ସ୍ପେସ୍ ଲେଖିବା। ସାମ୍ପଲ୍ ସ୍ପେସ୍ ମାନେ ସେ କ'ଣ କ'ଣ ଫଳ ଆସିପାରିବ ଲୁଡ଼ୁ ଗୋଟିକୁ ଥରେ ଗଡ଼େଇଲେ ନା 1 ଆସିବ, 2 ଆସିବ, 3, 4, 5, 6। ଏ ଚଢ଼ ଗୁଡ଼ା କେଁ କେଁ କଲେଣି। ଆଚ୍ଛା, ଏରେ ଘଟଣା କ'ଣ ହେଇଛି ନା ଇ ୱାନ୍। ଏ ପାଇଁ ନେଲ ଇ ୱାନ୍। ଘଟଣା କ'ଣ ଅଛି ନା ଫଳ ଏକ ଅଯୁଗ୍ମ। ଅଯୁଗ୍ମ କିଏ କିଏଙ୍କ ଭିତରୁ? 1, 3, 5। ତ ଏମାନେ ହେଲା ଘଟଣା। ଇଏ ହେଉଛି ସାମ୍ପଲ୍ ସ୍ପେସ୍, ମୋଟ ଫଳ ଏତକ ଆସିବ। ତାଙ୍କ ଭିତରୁ ଆମେ କ'ଣ ବାଛିଛେ ନା ଅଯୁଗ୍ମ। ଅଯୁଗ୍ମ ପାଇଁ ଗୋଟେ ଘଟଣା ନେଲେ ଇ ୱାନ୍, 1, 3, 5। ଏଠେ ଏସ୍ର କେତେଟା ଉପାଦାନ ଅଛି ମୋଟ ଫଳ ସଂଖ୍ୟା ନା ଛଅଟା। ଏସ୍ର କାର୍ଡିନାଲିଟି ଏଠି ଆମେ ଲେଖିବା। ଇ ୱାନ୍ର କାର୍ଡିନାଲିଟି କେତେ ନା 3। ତାହେଲେ P of E one equal to ଇ ୱାନ୍ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇ ୱାନ୍ର କାର୍ଡିନାଲିଟି ହେଉଛି 3 ବାଇ 6। 3 ବାଇ 6 କେତେ ହେଲା? 1 ବାଇ 2। ସେମିତି ବି ଦେଖିବା। ଫଳ 4ରୁ ବଡ଼, ତାହେଲେ ଇ ଟୁ ନେଇଯାଅ। 4ରୁ ବଡ଼ କିଏ କିଏ? 5, 6। ତ 5 ନେଲୁ, 6 ନେଲୁ। ଇ ଟୁର କାର୍ଡିନାଲିଟି କେତେ ହେଲା ନା 2 ହେଲା। ତାହେଲେ ପି ଅଫ୍ ଇ ଟୁ କେମିତି ପାଇବା ସମ୍ଭାବ୍ୟତା ନା ଇ ଟୁର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇ ଟୁର କାର୍ଡିନାଲିଟି 2, ଏ 6। 2 ବାଇ 6 କେତେ? 1 ବାଇ 3। ତ ସି ସେଇଭଳି ଦେଖ, ଫଳ 5ରୁ ସାନ ବା ସମାନ। ଫଳ is less than equal to 5। ତାହେଲେ 5 ନିଆଯାଇପାରିବ ଆଉ ସାନ ନିଆଯାଇପାରିବ। ଦେଖିଲ, ସାମ୍ପଲ୍ ସ୍ପେସ୍ରେ 5 ବା ତାଠୁ ସାନ କିଏ କିଏ ଅଛନ୍ତି? ଏଇ ତକ ସବୁ, 1ରୁ 5 ପର୍ଯ୍ୟନ୍ତ। ତ ତାକୁ ଇ ଥ୍ରୀ ନେବା। ଇ ଥ୍ରୀରେ କ'ଣ କ'ଣ ଯିବ ନା 1 ଯିବ, 2 ଯିବ, 3 ଯିବ, 4 ଯିବ, 5 ଯିବ। କେତେଟା ହେଲା? ଏଇଥିର କାର୍ଡିନାଲିଟି କେତେଟା ହେଲା ନା ପାଞ୍ଚଟା ହେଲା। ଅଥବା P of E three equal to ଇ ଥ୍ରୀର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇଏ ହେଲା 5 ବାଇ 6। ଏମିତି କରିବ। ମୌଳିକ, ମୌଳିକ ହେଲା ଆମର 2, 3, 5। ହେଲା, ତ ଏ ହେଉଛି ଆମର କ'ଣ ସେଟା ସାହାଯ୍ୟରେ ସମ୍ଭାବ୍ୟତା। ଆମେ ଆଗରୁ କ'ଣ କରୁଥିଲେ ନା ଲେଖୁଥିଲେ ମୋଟ ଫଳ 6, ଯୁଗ୍ମ 3, 3 ବାଇ 6 ସିଧା ଲେଖୁଥିଲେ। ସେଟା ତାର ଆମେ ୟୁଜ୍ କରି କରିବା। ବୁଝିଲା?